ଆପଣମାନେ ଜାଣୁଛନ୍ 2 ତାରିଖକେ ମୋଦିଜୀ ନୂଆ ସଦସ୍ୟତା ଅଭିଯାନ ଷ୍ଟାର୍ଟ କଲେ ସେ ଦିନ ସେ ମୋଦିଜୀ ଜଏନ୍ କଲେ 3 ତାରିଖକେ ମୋହନ ମାଝୀ ଜଏନ୍ କଲେ ଆର୍ ଆଜିଠୁ ଜିଲ୍ଲା ସ୍ତରୀୟ ସଦସ୍ୟତା ଅଭିଯାନ ଷ୍ଟାର୍ଟ ହେଲା ଯେନ୍ ହିସାବରେ ବିଜେପି ପାର୍ଟି ପୁରା ଭାରତ ଲାଗି କାମ କରୁଛି ଆର୍ ଏବେ ଓଡ଼ିଶା ସରକାର ହିକେ ଡବଲ ଇଞ୍ଜିନ୍ ସରକାର ହିକେ ଯେନ୍ ହିସାବରେ 2-3 ମାସ ଭିତରେ ପୁରା ଓଡ଼ିଶା ଲାଗି କାମ କରାହେଇଛି କଳାହାଣ୍ଡି ଓ ନୂଆପଡ଼ାକା ଲାଗି କାମ କରାହେଇଛି ଲୋକ ଖୁବ୍ ଉତ୍ସାହିତ ଅଛନ୍ ନୂଆ ସଦସ୍ୟ ବନବା ଲାଗି ଆର୍ ଯେତିକି ପୁରୁଣା ସଦସ୍ୟ ଅଛନ୍ ସେ ବି ତାଙ୍କ ସଦସ୍ୟତାକେ ରିନ୍ୟୁ କରୁଛନ୍ ଯେନ୍ ହିସାବରେ ପୁରା ଭାରତର ବିଜେପି ଲହର ଥିଲା ଏଥର ଓଡ଼ିଶାରେ ବି ବିଜେପି ଲହର ଅଛି ଆର୍ ଆମେ କଳାହାଣ୍ଡି ଓ ନୂଆପଡ଼ାରେ ବି ଦେଖୁଛୁଁ ଆମେ ସତେ ପୁରା ଆଶା ଅଛି କି ଏଥର 3 ଲକ୍ଷ ଉପରେ ନୂଆ ସଦସ୍ୟ ବିଜେପିକେ ଜଏନ୍ କରବେ କଳାହାଣ୍ଡି ଓ ନୂଆପଡ଼ାରେ ଆର୍ ପୁରା ଓଡ଼ିଶା ପୁରା କଳାହାଣ୍ଡି ଓ ନୂଆପଡ଼ା ବିଜେପି ହିକେ ରହିଯିବା କାହିଁକି ଆମେ ଗୋଟେ ଯେନ୍ତା ମୋଦିଜୀର ସପନ ଅଛି ବିକଶିତ ଭାରତ ସେ ବିକଶିତ ଓଡ଼ିଶା ବିକଶିତ କଳାହାଣ୍ଡି ବିକଶିତ ନୂଆପଡ଼ା ହିକେ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।